ସ୍ୱାଗତ ଜଣାଉଛି ମୁଁ ଚିଙ୍କୁ ଆଉ ଗୋଟେ ବ୍ଲଗକୁ। ଆଜି ପୁଣି ଆସିଛି ସେଇ ଟିଭିଏସ୍ ଆପାଚି RR 310 ଆର କିଛି କହିବି ଫଙ୍କସନ୍ ବିଷୟରେ। ଆରେ ସବୁ କ୍ୱେଶ୍ଚନ୍ କରୁଛନ୍ତି ମାଇଲେଜ ବିଷୟରେ। ମାଇଲେଜ ଆର କେତେ ଦେଉଛି? ମାଇଲେଜରେ ଆପଣଙ୍କୁ ମୁଁ ଦେଖାଉଛି। ଟ୍ରିପ୍ ଡିଟେଲ୍ସ ଦେଖନ୍ତୁ। କାଲି ମୁଁ ଦେଖେଇଥିଲି, ଏବେ ଦେଖନ୍ତୁ 29 ଦେଖାଉଛି। ଆଭରେଜ 30 ମାଇଲେଜ ଦେଖାଉଛି। ଏଥିରେ ଟପ୍ ସ୍ପିଡ୍ ଅଛି 91। ଆଭରେଜ ମୁଁ ଏବେ ଗାଁ ଏରିଆରେ ଅଛି, ଆପଣ ଦେଖିପାରୁଥିବେ ବନାହେଇଛି। ମୁଁ ଏବେ ଗାଁ ଏରିଆରେ ଅଛି, ସେଥିପାଇଁ ସ୍ଲୋରେ ଯାଉଛି। ଆଭରେଜ ଆସୁଛି, ଠିକ୍ ଆସୁଛି। ମାଇଲେଜ ବି ଠିକ୍ ଦେଖାଉଛି। ସିଟି ଏରିଆ ଗଲେ, ମେନ୍ ହାଇୱେରେ ଗଲେ ସେମ୍ ଆସିଯିବ। କମ୍ପାନୀ କ୍ଲେମ୍ କରୁଛି 35ରେ, 35 ମାଇଲେଜ ଦେଖେଇବ। ମୋର ତ 29 ଆସୁଛି, ଠିକ୍ ଆସୁଛି, କିଛି ଖରାପ ନାହିଁ। 310 cc ଆଉ କଣ ଦେଖିବେ ଆପଣ? ଯଦି ଚାହୁଁଛନ୍ତି ନେବା ପାଇଁ ନେଇପାରିବେ। ଆର ଆଉ ଗୋଟେ ଦେଖନ୍ତୁ, ହିଟ୍ ପାଇଁ ଏଇଠି ଦେଇଛି, ରେଡିଏଟର ଦେଇଛି। ଆଉ କୁଲେଟ ଦେଖଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ରେଡିଏଟର କୁଲେଣ୍ଟ ଏଇଠି ପଡ଼ିବ। ଆଉ ଓଭର ହିଟ୍ ହେଇଯାଉଛି, ଏଇଠି ଦେଖେଇ ଦଉଛି ଆପଣଙ୍କୁ। ମୁଁ ତ ଏବେ ବାହାର କରିକି ନେଇକି ଆସିଲି। ମୋର ଦେଖନ୍ତୁ, ହିଟ୍ ହେଲା ବେଳକୁ ପଳଉଛି 6 ପଏଣ୍ଟ ହେଇଯାଉଛି। ବଟ ଯେତେ ଗାଡ଼ି ବନ୍ଦ କରୁଛ ନା, ପୁରା ଫୁଲ ଫ୍ୟାନ୍ ଚାଲିଛି। ଏଇଠି ଗୋଟେ ଫ୍ୟାନ୍ ଲଗାଯାଇଛି, ସେ ଫ୍ୟାନ୍ ଚାଲିଛି, ପୁରା ଥଣ୍ଡା କରିଦଉଛି। ଆର ନମ୍ବର ପ୍ଲେଟ୍ ବି ପଳେଇ ଆସିଛି। ମୁଁ ଆଣିବାକୁ ଯାଇନି, ମୁଁ ଯାଇକି ଆଣିଲେ ଲଗେଇଦେବି। ଏବେ କିଣା ଯାଇଛି, 5 ତାରିଖରେ କିଣା ଯାଇଛି। ଏବେ ଆସିଛି, ନୂଆ ଆସିଛି। ନମ୍ବର ପ୍ଲେଟ୍ ପଳେଇ ଆସିଛି, ମେସେଜ ଆସିଛି। ଲୁକ୍ ଟା ଦେଖନ୍ତୁ। ଆଉ ଆପଣ କଣ କଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ କହିବି।